ତାଙ୍କ ଭିଜିଟ୍ ଗୋଟେ ବହୁତ ଭଲ ମୋଟିଭେସନ୍ ଆମ ପାଇଁ। ସାର୍ଙ୍କର ଗୋଟେ କଥା ଯେଉଁ କହିଲେ, ଫାର୍ଷ୍ଟ ହେଲା ଲାଇଫ୍ରେ ଆଟିଚ୍ୟୁଡ଼। ଆମ ଓଡ଼ିଆଙ୍କର ବୁଦ୍ଧି ଦେଇଛନ୍ତି, କିନ୍ତୁ ସେଇ ଆଟିଚ୍ୟୁଡ଼ଟା, ସେଇ ଚାଲିଟା, ସେଇ ଯେଉଁ ଛାତି ଫୁଲେଇକି ଯେଉଁ ଗର୍ବ ଓଡ଼ିଆ ବୋଲି, ସେ ଯେଉଁ କନଫିଡେନ୍ସଟା ଆମର ଟିକିଏ କମ୍। ତା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଏ ଆକାଡେମି ତା'ର ଗୋଟିଏ ରୂପ ଯେ ନାହିଁ, ଆମ ପିଲାଙ୍କୁ ପୁରା କନଫିଡେଣ୍ଟ କରି, ଫିଟ୍ କରି, ବୁଦ୍ଧି ଲଗେଇ ତାଙ୍କୁ ଛାଡ଼ିବା। ଆର୍ମି ନେଭି ଯେତେ ୟୁନିଫର୍ମ ଫୋର୍ସ, ସେ ୟୁନିଫର୍ମ ପିନ୍ଧିଲା ପରେ ଲୋକଟା ଅଲଗା। ସାର୍ ଯେଉଁ କହିଲେ, ଅରୁ ସାର୍ଙ୍କୁ ଧନ୍ୟବାଦ ଯେ ଆମ ପିଲାଙ୍କୁ ଆସି ମୋଟିଭେଟ୍ କଲେ। ଆଉ ଆମେ ଏମିତି ଚେଷ୍ଟା ଚଲେଇବୁ, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଓଡ଼ିଆ ପିଲା, ସେ ଯେଉଁ କହିଲେ, ମୁଁ ବି ଯେତେବେଳେ ଗାଁ ଗଣ୍ଡା ଯାଉଛି, ଆଜିକାଲି ସବୁ ଛକମାନଙ୍କରେ ବସି କିଏ ମଦ ପିଇଲାଣି, କିଏ ଡ୍ରଗ୍ସ କଲାଣି, କିଏ ଗୁଟ୍କା ଖାଇଲାଣି, ଏଗୁଡ଼ା କଲେ ଆଉ ଓଡ଼ିଶା ନମ୍ବର ୱାନ୍ କେମିତି ହେବ। ତାକୁ ଛାଡ଼ି ଆମେ ଏଇ ଫିଜିକାଲ୍ ଫିଟନେସ୍, ମେଣ୍ଟାଲ୍ ଫିଟନେସ୍, ୟା ଦେହରେ ମନ ଦେଲେ ଆମେ ମନକୁ ମନ ନମ୍ବର ୱାନ୍ ହେବା, ସେଇ ଚେଷ୍ଟା ଚଲେଇବା। ଥ୍ୟାଙ୍କ ୟୁ।